ଦେଖନ୍ତୁ ପ୍ରଥମେ ମୁଁ କହିବି ଯେ ଏଭଳି ଛାତ୍ର ଆତ୍ମହତ୍ୟା କରିବା ଘଟଣା ଏ ଏକ ଲଗାତାର ଭାବରେ ସାରା ଭାରତ ବର୍ଷରେ ଅନେକ ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟୁଛି। ଏଇଟା ସେଥିପାଇଁ ଆମେ ଶିକ୍ଷାନୁଷ୍ଠାନକୁ ଦାୟୀ କରିପାରିବା ନାହିଁ। ଆପଣ ଦେଖନ୍ତୁ ଭାରତ ବର୍ଷର ଯେଉଁଟା ସବୁଠୁ ବଡ଼ କୋଚିଂ ସେଣ୍ଟର ବା ଶିକ୍ଷାର ସାମ୍ରାଜ୍ୟ କୁହାଯାଉଛି କୋଟାରେ, ସେଠି ଆପଣମାନେ ଜାଣିଥିବେ ପ୍ରତି ବର୍ଷ 600-700 ପିଲା ଆତ୍ମହତ୍ୟା କରୁଛନ୍ତି ଏବଂ ଭୟରେ ପିଲାମାନେ ସେଠି ପିଲାମାନେ ଗାର୍ଡିଆନ ମାନେ ପଠାଉନାହାନ୍ତି। କିନ୍ତୁ ସେଟା ଗୋଟେ ଘଟଣା ଯେ ଏଇଟା ଆମର ଏପଟରେ ଓଡ଼ିଶାରେ ବିଶେଷ କରି ଆମେ କହିବୁ କୋଉଠି କାଁ ଭାଁ ପିଲା ଆତ୍ମହତ୍ୟା କରୁଛନ୍ତି, ପ୍ରେମ ଜନିତ ହେଇପାରେ, ଅନ୍ୟାନ୍ୟ କଥା ନେଇକି ଆତ୍ମହତ୍ୟା କରୁଛନ୍ତି। ସେଥିପାଇଁ ସଂସ୍ଥାର ମାଲିକଙ୍କୁ ଦାୟୀ କରିବା ବୁଦ୍ଧିମାନର କାମ ନୁହେଁ। ଯେଉଁମାନେ କରୁଛନ୍ତି ନିଶ୍ଚିତ ଭାବରେ ଦୁଃଖଦାୟୀ ଘଟଣା। ଏଭଳି ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବିଶ୍ୱବିଦ୍ୟାଳୟ କିଟ୍ସ ସମଗ୍ର ବିଶ୍ୱରେ ପରିଚିତ, ତେଣୁ ତାକୁ ଏ ଅଯଥାରେ ବଦନାମ କରାଯିବା ଉଚିତ ନୁହେଁ। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରଚାରଣ। ଦେଖନ୍ତୁ ତାଙ୍କ ଭିତରେ ଟିଭି ଚ୍ୟାନେଲ ଭିତରେ କମ୍ପିଟିସନ ଅଛି। ୟାଙ୍କର ଗୋଟେ ଟିଭି ଅଛି, ତାଙ୍କର ଗୋଟେ ଟିଭି ଅଛି। ତେଣୁ କୋଉଠି ନା କୋଉଠି ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି ଖବର ଟିଭି କ୍ଷେତ୍ରରେ ବା ଗଣମାଧ୍ୟମରେ। ତାକୁ ପ୍ରତିହତ କରିବା ପାଇଁ ଏସବୁ କରିବା ଉଚିତ ନୁହେଁ। ଚକ୍ରାନ୍ତ କାହା ବିରୁଦ୍ଧରେ ଏଭଳି ମନଗଢ଼ା କାହାଣୀକୁ ନେଇକି ଚକ୍ରାନ୍ତ କରିବା ଉଚିତ ନୁହେଁ। ତାପରେ କିଟ୍ ବିଶ୍ୱସ୍ତରରେ ଗୋଟେ ପ୍ରତିଷ୍ଠିତ ବେସରକାରୀ ଅନୁଷ୍ଠାନ, ହଜାର ହଜାର ବୋଧେ ଲକ୍ଷାଧିକ ଲୋକଙ୍କୁ ଛାତ୍ରଙ୍କୁ ସେ ଶିକ୍ଷା ଦାନ କରୁଛନ୍ତି ଏବଂ ଦେଇଛନ୍ତି। ଆମର ବି କେତେ ପିଲାମାନେ ସବୁ ପାସ୍ କରି ସେଠି ସବୁ ଚାକିରି ବାକିରି କରିଛନ୍ତି। ଆଉ ତେଣୁ ଶୃଙ୍ଖଳାଗତ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠି ପରିବେଶ ଏବଂ ଅନ୍ୟାନ୍ୟ ସବୁ ଜିନିଷ ସୁନ୍ଦର, କିନ୍ତୁ ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆଜି କିଛି ବର୍ଷ ହେଲା ଲଗାତାର ଦେଖୁଛେ ଆମେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସେ ଯେଉଁ ଅନୁଷ୍ଠାନଟା କରିଛନ୍ତି ତା ବିରୁଦ୍ଧରେ ଗୋଟେ ଏ ଷଡ଼ଯନ୍ତ୍ର ଭଳି ଲାଗେ। କିନ୍ତୁ ଯେଉଁଟାକି ଉଚିତ ନୁହଁ, ତାକୁ ଓଡ଼ିଶାବାସୀ ଗ୍ରହଣ କରୁନାହାନ୍ତି। ଏ ଗଲା 2-3 ବର୍ଷ ତଳେ ବି ସେଇଭଳିଆ ସବୁ କିଛି ମାନେ ଗୋଟେ ଉଦ୍ଦେଶ୍ୟ ରଖିକି ପ୍ରଚାର ପ୍ରସାର ହେଇଥିଲା ତାଙ୍କ ବିରୁଦ୍ଧରେ। କିନ୍ତୁ ଏ ବର୍ଷ ମଧ୍ୟ ତାଙ୍କର ଅନୁଷ୍ଠାନର ନାମ ମାନେ ସର୍ବାଗ୍ରେ ଏବଂ ଭଲ ପାଆନ୍ତି ଲୋକ, ପାଠ ପଢ଼ାନ୍ତି ସେଠି ପିଲାମାନଙ୍କୁ, ଆଉ ପାଠ ପଢ଼ଉଥିବେ ସବୁବେଳେ। ଅଚ୍ୟୁତ ସାମନ୍ତଙ୍କର ନିଜସ୍ୱ ମୁଁ ବି ତାଙ୍କ ସହିତ ମିଶିଛି, ଜାଣିଛି। ସେଭଳି କୌଣସି ପ୍ରକାର ମାନେ ତାଙ୍କର ଉଦ୍ଦେଶ୍ୟ ନୁହଁ ଯେ ପିଲାମାନଙ୍କର ଜୀବନ ଚାଲିଯିବା, ଆତ୍ମହତ୍ୟା କରିବା, ଏଗୁଡ଼ା ସବୁ ସଂସ୍କାର ବଶତଃ ଆସୁଛି। ଆଜିକାଲି ଯେଉଁ ପ୍ରକାର ଯୁଗ ହେଲାଣି, ଆମର ଏଠି ବାଲେଶ୍ୱରରେ ପିଲା ଆତ୍ମହତ୍ୟା କରୁନାହାନ୍ତି, ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ଅନ୍ୟ ଜାଗାରେ ଆତ୍ମହତ୍ୟା କରୁନାହାନ୍ତି, କରୁଛନ୍ତି। ଏଇ ଯେଉଁ ଯୁଗ ହେଇଛି, ଏଇ ଯୁଗରେ ଭାବପ୍ରବଣତା ଅଧିକା, ଗାର୍ଡିଆନ ମାନେ ଠିକ୍ ଭାବରେ ଅଙ୍କୁଶ ରଖିପାରୁନାହାନ୍ତି ପିଲାମାନଙ୍କୁ। ଛୋଟ ଛୋଟ ପିଲାଗୁଡ଼ା ଦେଖନ୍ତୁ ଆପଣ, 2 ବର୍ଷ 3 ବର୍ଷର ପିଲା ଖାଦ୍ୟ ଖାଉଛନ୍ତି ମୋବାଇଲ ଧରିକି। ଏଇ ଯେଉଁ ଅବସ୍ଥାକୁ ଆମେମାନେ ଯାଉଛେ, ଏ ତାର ପରିଣାମ ସ୍ୱରୂପ। କିନ୍ତୁ କୌଣସି ଅନୁଷ୍ଠାନ ଯିଏ ବି ହଉ, ତା ବିରୁଦ୍ଧରେ କିଟ୍ ବିରୁଦ୍ଧରେ ଏ ଚକ୍ରାନ୍ତ କେବେ ଫଳବତୀ ହେବ ନାହିଁ। ଗୋଟେ ଚ୍ୟାନେଲ ଲାଗିଛି ନାଇଁ, ସେ ଗୋଟେ ଆଜି ସେ ଆପଣ ଓଟିଭି କଥା କହିଲେ, ଓଟିଭି ହଉ ଯେକୌଣସି ଟିଭି ହଉ, ମୋର ପରାମର୍ଶ ସାମାଜିକ ପ୍ରାସଙ୍ଗିକତା ଦୃଷ୍ଟିରୁ ଏଇଭଳି ପିଲାମାନଙ୍କର ଆତ୍ମହତ୍ୟାକୁ ନେଇକି ଯଦି ପାରୁଛନ୍ତି ତାକୁ କିଭଳି ନିରାକରଣ କରିହେବ ସେ ବିଷୟରେ କୁହନ୍ତୁ। କିନ୍ତୁ ଜଣକୁ ତାଙ୍କର ଆକ୍ଷେପଟା ବ୍ୟକ୍ତିଗତ ଯଦି ହେଇଯାଉଛି ଏବଂ ହେଉଛି ଅନେକାଂଶରେ, ମୋତେ ବି ଅନୁଭବ ହେଉଛି, ଏହା ଗ୍ରହଣୀୟ ନୁହଁ। ଏମିତି ତ ସମସ୍ତଙ୍କର କ୍ରେଡିବିଲିଟି ଗଣମାଧ୍ୟମ ହରଉଛନ୍ତି ଆସ୍ତେ ଆସ୍ତେ ଭାରତ ବର୍ଷରେ। ତାପରେ ଯଦି ଏଇଭଳିଆ ଜିନିଷ ଚାଲିବ, ତାହେଲେ ସେ ତାଙ୍କର ନିଜର ଏଇ ମାନେ ଦୁର୍ବଳତା ଏବଂ ନିଜର ମାନେ ତାଙ୍କୁ ସେଠି ପାରିବା ପଡ଼ିଆ କୁହାଯିବନି, ଏଇଟା ଗୋଟେ ଖରାପ ଉଦ୍ଦେଶ୍ୟ ରଖିକି ପ୍ରଚାର କରୁଛନ୍ତି, ଯାହାକୁ ଆମେ ତ ବିଲକୁଲ ଭାବରେ ଗ୍ରହଣ କରୁନଥିଲୁ, ଆଗଥର ବି କରୁନଥିଲୁ। ଯଦି ବି କୌଣସି ଡିଫେକ୍ଟ ଅଛି, ପରିଚାଳନାଗତ ତ୍ରୁଟି ଅଛି, ତାହେଲେ ତାକୁ ତାଙ୍କ ମା ସ୍ପଷ୍ଟ କରିଛନ୍ତି, ସେ ଝିଅ ନାଁରେ ଅଭିଯୋଗ କରିଛନ୍ତି, ତା ମା ବି କହିଛନ୍ତି। ସେଇଟା ମୁଁ ଏଇ ଗଣମାଧ୍ୟମରୁ ଶୁଣୁଛି ଏବଂ ଶୁଣିଛି ସେ କଥାଟା। ତ ସେଭଳିଆ ଘଟଣା ଏଇ ସାବାଳକ ପିଲା ଯେଉଁ 18 ବର୍ଷ ଉପରକୁ ଯାଉଛନ୍ତି, ଏଗୁଡ଼ା ସବୁ ସମସ୍ତଙ୍କ ଛାତ୍ର ଜୀବନରେ ଏଗୁଡ଼ା ସବୁ ଆସୁଛି। ପ୍ରାୟ 95% ତାଙ୍କ ସହିତ ସମ୍ପର୍କ, ଭଲ ପାଇବା, ରହିବା, ଏସବୁ ଜିନିଷ ଶୁଣାଯାଏ। କିନ୍ତୁ ବାପା ମା ମାନଙ୍କର ମାନେ ଗାର୍ଡିଆନ ମାନଙ୍କର ବିଶେଷ କରିକି ଯେତେ ସେ ବାହାରେ ଛାଡ଼ନ୍ତୁ ନା କାହିଁକି, କିଟ୍ରେ ଛାଡ଼ନ୍ତୁ, ସେ ITRରେ ଛାଡ଼ନ୍ତୁ, ସେ ସିବି ରମଣରେ ଛାଡ଼ନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଛାଡ଼ନ୍ତୁ, ବେସିକାଲି ହେଉଛି ବାପା ମା ମାନଙ୍କର ଗାର୍ଡିଆନସିପ୍ଟା, ତାଙ୍କର ଯେଉଁ ଇଏଟା ମାନେ ସଂସ୍କାରଟା, ସେଇଟା ହିଁ କାମ ଦିଏ ପିଲାମାନଙ୍କୁ ଶୃଙ୍ଖଳିତ ହେବା ପାଇଁ। ସେଇଥିରେ ଟିକେ ବିଚ୍ୟୁତି ଘଟିଲେ ସେଇଟା ପିଲାମାନେ ଟିକେ ୱାର୍ଡ ହୁଅନ୍ତି ଏବଂ ସେଇ ଜିନିଷ ଗୁଡ଼ା ସବୁ ଏଭଳିଆ ନିଷ୍ପତ୍ତି ନେବାର ଉଦ୍ଦେଶ୍ୟରେ
କିଟ୍ର ପ୍ରତିଷ୍ଠାତା କିମ୍ବା ତାଙ୍କର ଯେଉଁ ଲେକ୍ଚରର କିମ୍ବା ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି ସେମାନେ ତ ପ୍ରୋତ୍ସାହନ ଦେଉନାହାନ୍ତି ତାଙ୍କର ଏଡ଼େ ବଡ଼ ଇନଷ୍ଟିଟ୍ୟୁସନଟା ଯିଏକି ବିଶ୍ୱସ୍ତରରେ ଯାହାର ନାମ ଅଛି ତେଣୁ ତାକୁ ସେମାନେ ନିଜେ କେମିତି ବଦନାମ କରିବେ ଏହା କେବଳ ଉଦ୍ଦେଶ୍ୟ ପ୍ରଣୋଦିତ ମୋତେ ବି ଲାଗିଛି ଆଉ ଆପଣ ଆଜି ପଚାରିଲେ ମୁଁ କହୁଛି ଯେ ଏଭଳିଆ ହେବା ଉଚିତ ନୁହଁ ତାକୁ ସରକାରୀ ସ୍ତରରେ ଏ ଯେଉଁ ଆଜିକାଲି ତ ଗଣମାଧ୍ୟମରେ ଅଙ୍କୁଶ ନାହିଁ ଆପଣ ମୋତେ ପଚାରିଲେ ମୁଁ ଆପଣଙ୍କୁ କହିଦେଲି କିମ୍ବା ଗଣମାଧ୍ୟମ ଗୋଟେ ପ୍ରକାର ମାନେ ବହି ଯାଉଛନ୍ତି ଗୋଟେ ସ୍ରୋତରେ ଯେଉଁଥିରେ ତାଙ୍କୁ ଭଲ ଲାଗୁଛି ସେ ନ୍ୟୁଜ୍ଟାକୁ ପରିବେଷଣ କରୁଛନ୍ତି ତାଙ୍କୁ ଯେଉଁଟା ଶୋ ହେଉଛି ସେ ସବୁ ପର୍ଯ୍ୟାୟକ୍ରମେ ଆପଣ କେତେବେଳେ କରୁଥିବେ ତେଣୁ ସେଗୁଡ଼ାକୁ ମୁଁ ଯାଉନାହିଁ କିନ୍ତୁ ଏଇ ଯେଉଁ ଇସ୍ୟୁ ଉପରେ ଏଇ ଯେଉଁ ବିହାରୀ ଛାତ୍ରର ଆତ୍ମହତ୍ୟା ଘଟଣା କିଟ୍ର ପ୍ରତିଷ୍ଠାତାଙ୍କ ଉପରେ ପ୍ରଶ୍ନ ଉଠାଇବା ସମୀଚୀନ ନୁହଁ ଏବଂ କିଟ୍ର ମ୍ୟାନେଜମେଣ୍ଟରେ ଯଦି କିଛି ତ୍ରୁଟି ଥିବ ତାହେଲେ ତାର ଉପଯୁକ୍ତ ଫରିୟମ୍ ବି ଅଛି ଯେଉଁଥିରେ କି ଅଭିଯୋଗ କରିହେବ ଯେ ଏଇଟା ପରିଚାଳନାଗତ ତ୍ରୁଟି ରହୁଛି କିଟ୍ରେ ଏବଂ ସେମାନେ ନିଜେ ମଧ୍ୟ କାରଣ ମୁଁ ସେଠି 4-5ଟି ପିଲା ଆମର ଆତ୍ମୀୟ ସ୍ୱଜନଙ୍କର ଏବଂ ମୁଁ ପଢ଼େଇକି ପାସ୍ ଆଉଟ୍ କରିକି ସେମାନେ ସବୁ ଚାକିରି କରୁଛନ୍ତି ତେଣୁ ମୁଁ ନିଜେ ଯାଇଛି ରେସ୍ପନ୍ସ ଭଲ କଥା ଭଲ ଏବଂ ସମସ୍ତେ କଥା ଶୁଣନ୍ତି କାରଣ ମୋ ପାଖରେ ସେ ଯଦି ବ୍ୟତିକ୍ରମ ଘଟିନି ଆମେ ଏଠୁ ଯାଉଛୁ 200 କିଲୋମିଟର ଦୂରରୁ ତେଣୁ ସେଠି କେମିତି ବ୍ୟତିକ୍ରମ ଘଟୁଥିବ ଲୋକାଲ ପିଲାଙ୍କର କିମ୍ବା ଅନ୍ୟାନ୍ୟ ପିଲାଙ୍କର ତାପରେ ତାଙ୍କର ସେଇଟା ହେଉଛି ଗୋଟେ ଧର୍ମ ହେଇଯାଇଛି ପାଠ ପଢ଼େଇବେ ଭଲ ପାଠ ପଢ଼େଇବେ ଭଲ ରେଜଲ୍ଟ ଦେବେ ଭଲ ପ୍ଲେସମେଣ୍ଟ ଦେବେ ତାହେଲେ ସିନା ସେ କଲେଜକୁ ଆକର୍ଷଣ ହେବେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଗଣମାଧ୍ୟମ ଲେଖୁ ଇଏ ଉଦ୍ଦେଶ୍ୟ ପ୍ରଣୋଦିତ ମୁଁ କହିବି ଏଗୁଡ଼ା ଏଥିରୁ କ୍ଷାନ୍ତ ରହିବା ଉଚିତ